ପୁନର ଉଦ୍ଧାର ନାଁରେ ଭାଙ୍ଗିଦେଲେ ଆଉ ପରେ ଭୁଲିଗଲେ। ଏବେ ଭୂତକୋଟି ପାଲଟିଛି ସରକାରୀ ବିଲ୍ଡିଂ। ଦେଖନ୍ତୁ ଏହି ଦୃଶ୍ୟକୁ। ପ୍ରାୟ ଏକ ବର୍ଷରୁ ଅଧିକ ସମୟ ବିତିଗଲାଣି, ଅବସ୍ଥା ଯେମିତିକୁ ସେମିତି। ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପୁରୁଣାପାଣି ଗ୍ରାମ ପଞ୍ଚାୟତର ଏଏନ୍ଏମ୍ ସେଣ୍ଟର ଓ ଅଙ୍ଗନବାଡ଼ି କେନ୍ଦ୍ରର କଥା। ଏଏନ୍ଏମ୍ ସେଣ୍ଟରକୁ ଆଜିକୁ ପ୍ରାୟ ବର୍ଷେ ହେବ ଭାଙ୍ଗି ଦିଆଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ପୁନରୁଦ୍ଧାର ହେଉନାହିଁ, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜକୁ ବର୍ଷେ ହେଲାଣି 2022 ମସିହା ଏହାକୁ ଭାଙ୍ଗି ଦିଆଯାଇଛି, ଆଉ ତା ପ୍ରତି ପ୍ରଶାସନ ଆଉ କିଛି ବୁଝୁନାହିଁ। ସ୍ୱାସ୍ଥ୍ୟ ଭଳିଆ ଜିନିଷରେ ଯଦି ଏଭଳି ହୁଏ ଆଉ ଅନ୍ୟ କାମରେ କାହିଁକି ବା ନ ହେବ। ଆମେ ବି ବର୍ତ୍ତମାନ ଚକିତ ହେଉଛୁ ଯେ ଏ କାର୍ଯ୍ୟଟି କାହିଁକି ବନ୍ଦ ରହିଛି। ଏହାଦ୍ୱାରା ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁ ଟୀକା ନେଉଛନ୍ତି, କେଉଁ ସ୍କୁଲରେ ଯାଇକି କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଯାଇକି ଟୀକା ନେଉଛନ୍ତି, ଯେଉଁଟାକି ଏଇଠି ନେବା କଥା ସେଇଟା ହେଇପାରୁନି। ଦେଖନ୍ତୁ ଯାହାଟା ଦେଖିଲି ତ ଏହାର ମୁଁ ନିଶ୍ଚୟ ତା ପାଇଁ ଆକ୍ସନ୍ ନେବାର ଚେଷ୍ଟା କରିବି କାରଣ ନିଶ୍ଚୟ ଆକ୍ସନ୍ ନେବି, କାହିଁକିନା ଏମାନଙ୍କୁ ଯେତେ ଏତେ ଅସୁବିଧା ହେଉଛି, ତ ଅସୁବିଧାକୁ ଯଦି ଆମେମାନେ ଦାୟିତ୍ୱ ଥାଇକରି ଯଦି ଆମେ ଅସୁବିଧାକୁ ଦୂରୀକରଣ କରି ନାଇପାରିବା, ତାହେଲେ ଆମେ ଦାୟିତ୍ୱର ଲାଭ କ'ଣ ରହିଲେ? ତ ତା ପାଇଁ ମୁଁ ନିଶ୍ଚୟ ଏହାର ପଦକ୍ଷେପ ନେବି। ଏନ୍ଏମ୍ ସେଣ୍ଟରରେ ସବୁ ଗୁଡ଼ିଏ କାମ କରାଯାଏ, ଯେମିତିକି ଛୁଆମାନଙ୍କ ଟୀକାକରଣ, ମାଆମାନଙ୍କର ଚେକଅପ୍, ଏବେ NCD ପ୍ରୋଗ୍ରାମ ସବୁ ଆମେ କରୁଛୁ। ଆମେ CC ବିଲ୍ଡିଂରେ କରୁଛୁ, ନହେଲେ ସେ ସ୍କୁଲର ବାରଣ୍ଡାରେ କରୁଛୁ, ଆଉ ଏଠି କମ୍ୟୁନିଟି ସେଣ୍ଟର ଅଛି CC ବିଲ୍ଡିଂ ସେଠି। ତାହେଲେ ଆପଣଙ୍କର ଅଧିକାରୀମାନେ ଆପଣଙ୍କୁ ଜଣାଇଛନ୍ତି କି ଏଇଟା କେବେ ଯାଏ ହେଇଯିବ କମ୍ପ୍ଲିଟ୍? ଏଇଟା କହୁଛନ୍ତି ତ ନେକ୍ସଟ ଫେଜ୍ରେ ଆସିବ ବୋଲିକରି, ଅତି ଶୀଘ୍ର ହେବାର କଥା, ଯେଉଁ ଆମ କାମ ସବୁ ଏଠି ଆରାମରେ କରିପାରିବେ। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଅବ୍ୟବସ୍ଥାର ଚିତ୍ର। ପିଲା ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ବସୁଛନ୍ତି, ଛାତରୁ ସିମେଣ୍ଟ ଅତଡ଼ା ଖସି ପଡ଼ୁଛି, ଯାହାକୁ ନେଇ ଭୟରେ ଅଙ୍ଗନବାଡ଼ି କେନ୍ଦ୍ର ଆସୁନାହାନ୍ତି ପିଲାଏ। କେତେବେଳେ ଯେ ଅଘଟଣ ଘଟିବ ସେ କଥା କାହାକୁ ଜଣା? ନୂଆ ଅଙ୍ଗନବାଡ଼ି କେନ୍ଦ୍ର କାମ ଚାଲିଥିବା ବେଳେ କନିଷ୍ଠ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପୁରୁଣାପାଣି ଗ୍ରାମ ପଞ୍ଚାୟତର ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଠି ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ଉପରେ କେବେ ପଦକ୍ଷେପ ନେଉଛି ଓ ଜନସାଧାରଣ କେବେ ସୁବିଧା ପାଉଛନ୍ତି। ବୀରମିତ୍ରପୁର ନୂଆଗାଁରୁ ସୁଧୀର ପାଣିଗ୍ରାହୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।